ଗାଡ଼ିଟା ସର୍ଭିସ ପାଇଁ ଆସିଛି, କିନ୍ତୁ ଦେଖିଲା ପରେ ମୋର ମନ କହୁଛି ସର୍ଭିସ ଛାଡ଼, କିନ୍ତୁ ରାଇଡ୍ ମାର। ହାଇ ଏଭ୍ରିୱାନ୍, ମୁଁ ରୋହିତ, ହିରୋ ଟେକ୍ନିସିଆନ୍। ୱେଲକମ୍ ଟୁ ମାଇ ଆନାଦର ମିନି ବ୍ଲଗ। ଲେଟ୍ସ ଗୋ। ତାହେଲେ ଚାଲନ୍ତୁ ଆଜିର ଦିନଟା ଆରମ୍ଭ କରିବା। ଦେଖିବା ଆଜି ଆମ ଶୋରୁମ୍ ୱାର୍କସପ୍ରେ କ'ଣ କାମ ଚାଲିଛି। ସଫାସଫି କାମ ସରି ୱାର୍କସପ୍ ପୁରା ରେଡି। ଏବେ ଗୋଟେ ପ୍ଲେଜର ପ୍ଲସ୍ ଗାଡ଼ିର ହର୍ନ କାମ କରୁନଥିବାରୁ ଗାଡ଼ିର ହର୍ନ ଖୋଲି ଚେକ୍ କରୁଛନ୍ତି। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଆମ ଶୋରୁମ୍ ୱାର୍କସପ୍କୁ ଆସିଛି ନୂଆ ଡେଷ୍ଟିନି 125। ବହୁତ ସ୍ମାର୍ଟ ଆଉ ଡିଜାଇନ୍ ବି ବହୁତ ଭଲ ଲାଗୁଛି। ଏଥିରେ 125cc FI ଇଞ୍ଜିନ୍ ସହିତ i3s ଟେକ୍ନୋଲୋଜି ଅଛି, ଯାହା ମାଇଲେଜ ଭଲ ରଖିବାରେ ସାହାଯ୍ୟ କରେ। ଆଉ ଡିଜିଟାଲ ମିଟର, LED ପ୍ରୋଜେକ୍ଟର, ହେଡଲ୍ୟାମ୍ପ ୱିଥ୍ DRL ଅଟୋ କ୍ୟାନ୍ସେଲ ଇଣ୍ଡିକେଟର ଭଳି ଭଲ ଫିଚର୍ସ ମଧ୍ୟ ମିଳୁଛି। ଦୈନନ୍ଦିନ ବ୍ୟବହାର ପାଇଁ କମ୍ଫର୍ଟ, ଷ୍ଟାଇଲ ଆଉ ମାଇଲେଜ ତିନିଟାକୁ ଭଲ ଭାବରେ ବାଲାନ୍ସ କରିଛି ଏହି ଡେଷ୍ଟିନି। ତାହେଲେ ସାଙ୍ଗମାନେ, ଏହି ନୂଆ ଡେଷ୍ଟିନି ପାଇଁ ଏବେ ଭଲ ଅଫର ମଧ୍ୟ ଚାଲିଛି। ତେଣୁ ଡେରି ନକରି ଆମ ଶୋରୁମକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆଉ ଭଲ ଲାଗିଲେ ନୂଆ ଗାଡ଼ି ନେଇ ଘରକୁ ଯାଆନ୍ତୁ। ଆଉ ଏମିତି ବାଇକ୍ ଟିପ୍ସ ଓ ମିନି ବ୍ଲଗ ଦେଖିବା ପାଇଁ ମୋତେ ଫଲୋ କରିବାକୁ ଭୁଲିବେନି।